ନମସ୍କାର। ଆଜିର ସୂଚନା ଟିଭିର ବିତର୍କ ନାମ ପରିବର୍ତ୍ତନ ଯଥାର୍ଥ କି, ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ବିଶ୍ୱ। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଏବଂ ରେଭେନ୍ସା କଲେଜର ଛାତ୍ର ସଂସଦ ପୂର୍ବତନ ସଭାପତି ଅଛନ୍ତି ଦିନେଶ ଦାସ। ଆମେ ସିଧାସଳଖ ସ୍ୱାଗତ କରିବା। ଆଜ୍ଞା, କ'ଣ କହିବେ, ଯେଉଁ ରେଭେନ୍ସା କଲେଜର ନାମ ପରିବର୍ତ୍ତନକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ବିଭିନ୍ନ ପ୍ରକାର ଟୁଲ୍ର ଶିକାର ହେଉଛନ୍ତି ସରକାର, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍? ଦେଖନ୍ତୁ, ଏ ତ ମାନେ ଆମେ କ'ଣ କହିପାରିବୁ, ରେଭେନ୍ସା ତ ଯାହା ଚର୍ଚ୍ଚା ହେଉଛି ଚର୍ଚ୍ଚା ହେବା ଆବଶ୍ୟକ ନୁହଁ। ରେଭେନ୍ସାକୁ ଆମେ ଯେଉଁମାନେ ରେଭେନ୍ସା ପାଠ ପଢ଼ୁଛନ୍ତି କି ରେଭେନ୍ସାକୁ କ୍ଲୋଜ୍ ଜାଣିଛନ୍ତି, ସେମାନେ ରେଭେନ୍ସାକୁ ଯେଉଁମାନେ ପର୍ଟିକୁଲାର ପାଠ ପଢ଼ୁଛନ୍ତି ସେମାନେ ରେଭେନ୍ସା ମାଟିକୁ ମାଆର ଦରଜା ଦେଉ। ତେଣୁ ମାଆ ଉପରେ ଆଲୋଚନା କ'ଣ ହେବ? ଯଦି ମାଆ ଉପରେ ଆମେ ମାଆ ମାନୁଛୁ ବୋଲି ଆମେ କହୁଛୁ, ଯଦି ଆମ ମାଆ କାହାକୁ ପସନ୍ଦ ହେବନି ସେ ଅନ୍ୟ ମାଆ କରିପାରେ, ଅନ୍ୟ ବାପା କରିପାରେ, ଆମେ ତ ବାପା ମାଆ ପରିବର୍ତ୍ତନ କରିପାରିବୁନି ନା। ତେଣୁ ଯଦି କାହାକୁ ଭୁଲ ଲାଗୁଛି ସେ ତା'ର ଅନ୍ୟ ମାଆ କରୁ, କ'ଣ କରୁ, ଅନ୍ୟ କଲେଜ କରୁ, ଆମ ମାଆ ଉପରେ କୋଶ୍ଚିନ୍ ଉଠେ ଆଉ କିଏ ସେ? ଦେଖନ୍ତୁ, ଆମେ ଯଦି କହିବା ଯେ ବର୍ତ୍ତମାନ 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରଠୁ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଟି ଥୋମାସ୍ ଯିଏ କି ସେ ରେଭେନ୍ସା ଯିଏ ଆରମ୍ଭ କରିଥିଲେ, ପ୍ରଥମେ ସ୍କୁଲ କରିଥିଲେ, ତା'ପରେ କଲେଜ, ତା'ପରେ ୟୁନିଭର୍ସିଟି,
ପବିତ୍ର କରିବା, କେତେ ଦୂର ସେ ଦାୟିତ୍ୱ ନେଲା ପରେ ଶିକ୍ଷାର ମାନ ବୃଦ୍ଧି ହେଇଛି ଏବଂ ବିଭିନ୍ନ କଲେଜର କେତେ ଡେଭଲପ୍ ହେଇଛି। ତେଣୁକରି ଇଏ ବର୍ତ୍ତମାନ କରିବାର ଅନେକ କାରଣ ଅଛି। ମୋର ବନ୍ଧୁ ତ କହିଲେ, ବଡ଼ ଭାଇ କହିଲେ, ସିଏ ନିଶ୍ଚିତ ତାଙ୍କର ରେଭେନ୍ସା କଥା, ରେଭେନ୍ସା ଛାତ୍ର, ସେ ତ ଅନେକ କଥା ଜାଣିଛନ୍ତି। ସେ କହିବେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେଉଛି, ଆଜି ଏ ବିତର୍କ ହେଉଛି କାହିଁକି, ଲୋକମାନେ ବି ସେ ଯେଉଁ ଯେମିତି ଆମର କଥା ଅଛି, ଯେଉଁ ମେଣ୍ଢା ପୋଲ, ଗୋଟେ ମେଣ୍ଢା ଗଲା ପରେ ଆଉ 50ଟା ମେଣ୍ଢା ଯାଆନ୍ତି, ବର୍ତ୍ତମାନ ମେଣ୍ଢା ପୋଲ
ଏ କେମିତି ମନେ ରହିବେ? ମୁଁ ସେଥିପାଇଁ ଚିନ୍ତା କରି ଏ ବ୍ୟବସ୍ଥା ଦେଖନ୍ତୁ, ଓଡ଼ିଆ ଅସ୍ମିତା କଥା ବିଜେପି ଦଳର ନେତାମାନେ କହୁଥିଲେ, ବିଜେପିର ମୁଖିଆମାନେ କହୁଥିଲେ, ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଟିମ୍ ହେଡ଼୍ ଥିଲେ, ସିଏ ମଧ୍ୟ କହୁଥିଲେ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କ'ଣ ସାଧାରଣ ଲୋକଙ୍କ ଉପରେ? ତାଙ୍କ ବ୍ୟକ୍ତିଗତ ଜୀବନରେ ଓଡ଼ିଆ ଅସ୍ମିତା କିଛି ନାହିଁ। ତାଙ୍କ ପିଲାମାନେ କେଉଁଠି ପାଠ ପଢ଼ୁଥିଲେ, କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲରେ ନାଁ ପରିବର୍ତ୍ତନ ହେବ ତ? ମୁଁ ନାଁ ତ କହୁନି, ସେ ଠିକ୍ ବୁଝିପାରୁଥିବେ। ତେଣୁକରି ଆମେ ବ୍ୟକ୍ତିଗତକୁ ଯିବାଟା ଠିକ୍ ନୁହଁ, କିନ୍ତୁ ସିଏ ଆଗ ନିଜ ଓଡ଼ିଆ ଅସ୍ମିତା ଆଗ ନିଜେ ସମୀକ୍ଷା କରନ୍ତୁ, ନିଜେ ଆଗ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଓଡ଼ିଆ ଅସ୍ମିତା ତାଙ୍କର ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ କି? ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ତାଙ୍କ ସେ ସ୍କୁଲରେ ନାଁ ପରିବର୍ତ୍ତନ କଲେଣି କି? ସେ ସ୍କୁଲ ବି ଗୋଟେ ନନ୍ ଓଡ଼ିଆଙ୍କ ନାଁ ଥିଲା, ସିଏ ବି ଗୋଟେ ବ୍ରିଟିଶ ନାଁ ଥିଲା। ଆଗ ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଏ ବିତର୍କ ନାମ ପରିବର୍ତ୍ତନ ଯଥାର୍ଥ କି। ଆମ ସହିତ ଥିଲେ କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ରେଭେନ୍ସାର ପୂର୍ବତନ ଛାତ୍ର ସଂସଦ ସଭାପତି ଜିନେଶ ଦାସ ଥିଲେ। ନିଶ୍ଚିତ ରୂପରେ ତାଙ୍କୁ ଧନ୍ୟବାଦ ଦେବି। ଆଜି ସମୟ ହୋଇଯାଇଛି, ଆଜିର ବିତର୍କକୁ ଏଇଠି ରଖିବା। ରହୁଛି, ନମସ୍କାର।